ମା ଯେତେବେଳେ ପ୍ରଥମ ସନ୍ତାନଟିଏ ମାର ଜନ୍ମ ହୁଏ, ପୁଅ ହଉ ଚାଇ ଝିଅ ହଉ, ଯେତେବେଳେ ଜନ୍ମ ହୁଏ ମା ମନ ବହୁତ ଆନନ୍ଦ ହେଇଥାଏ, ପରିବାରରେ ଆନନ୍ଦ ଆସିଥାଏ। ସବୁ ମା ମାନଙ୍କୁ ଅନୁରୋଧ କରୁଛି ମନେ ରଖିଥିବେ, ଛୁଆ ପ୍ରଥମ ଜନ୍ମ ହେଲା ପରେ ଛୁଆକୁ ପ୍ରଥମ ମା ଯେତେବେଳେ ତା ସ୍ତନରୁ କ୍ଷୀର ଖାଇବାକୁ ଦବ, ପ୍ରଥମ କ୍ଷୀର, ସେତେବେଳେ ମା ପୂର୍ବ ଦିଗକୁ ମୁହଁ କରି ଛୁଆକୁ ପ୍ରଥମ କ୍ଷୀର ପେଇବ ଏବଂ ଛୁଆକୁ ପ୍ରଥମେ ନିଜର ଡାହାଣ ସ୍ତନର କ୍ଷୀର ପେଇବ। ପୂର୍ବ ଦିଗକୁ ମୁହଁ କରି ଦକ୍ଷିଣ ସ୍ତନର କ୍ଷୀର ପ୍ରଥମେ ଯଦି ଛୁଆକୁ ମା ପେଇଥାଏ, ସେ ଛୁଆ ଜୀବନରେ କେବେ ରୋଗାକ୍ରାନ୍ତ ହେଇନଥାଏ ଏବଂ ଅନେକ ଶୁଭ ଅନେକ ମଙ୍ଗଳ ସେ ସନ୍ତାନର ହେଇଥାଏ। ଏ କଥା ମନେ ରଖିଲେ ମଙ୍ଗଳ ହବ।